ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? କିଏ ଅମୃତ ସମାନ କ୍ଷୀର ଦିଏ? କାହାର ସର ଖାଇବାକୁ ଅତି ମଧୁର? ଗାଈ। ଠିକ୍ ସେପରି ଶାଗୁଆ ଅଟଇ ଦେହଟି ତାର, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର। କହିକି ପାରିବ ନାମ ତାହାର? କିଏ ସେ? ସେ ହେଉଛି ଶୁଆ। ଠିକ୍ ସେପରି କୁହୁ କୁହୁ ରାବେ ବଡ଼ସ ରାଗେ, କୁହୁ କୁହୁ ରାବେ ବଡ଼ସ ରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? କୁହୁ କୁହୁ ରାବେ ବଡ଼ସ ରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ତାର ଦେହର ରଙ୍ଗ କଳା, ସେ କୁହୁ କୁହୁ ରାବେ। ସେ କିଏ? ସେ ହେଉଛି ଗୋଟିଏ କୋଇଲି।